ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏହା ଆରମ୍ଭ ହୋଇଛି ଏବଂ ଆମର ପ୍ରତ୍ୟେକ ବ୍ଲକରେ, ଆଠଟି ବ୍ଲକରେ ଆମର ଢେଙ୍କାନାଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏହି ସପ୍ତମ ଦିନ ଆମର କଙ୍କଡ଼ାହାଡ଼ ବ୍ଲକରେ ଜୀବନ ବିନ୍ଦୁ ପ୍ରୋଗ୍ରାମର ସପ୍ତମ ଦିନ ଏବଂ ଏହା ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ନିବେଦିତା ପାଣି ଏହାକୁ ମାନେ ଚାରିଆଡ଼େ ବିସ୍ତାର କରିବା ପାଇଁ ବା ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ବିସ୍ତାର କରିବା ପାଇଁ ଆମର ଭାରତ ସ୍କାଉଟ୍ ଗାଇଡ଼ର ଅବଦାନରେ ଏହା ଚାଲୁ ରହିଛି ଏବଂ ଜାତୀୟ ସ୍ତରରେ ଆମର ଯିଏ ଅଛନ୍ତି, ଭାରତ ସ୍କାଉଟ୍ ଗାଇଡ଼ର ଉପସଭାପତି ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ଏବଂ ରାଜ୍ୟ ଚିଫ୍ କମିଶନର, ସେ ଆମକୁ ଏହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ନିଶ୍ଚିତ ଭାବେ ଆମ ଢେଙ୍କାନାଳ ଜିଲ୍ଲାରେ ପୁଣ୍ୟ କାମ ବୋଲି ଆମେ ଏହା ମାନି ନେଇଛୁ। ଭାରତ ସ୍କାଉଟ୍ ଗାଇଡ଼ର ଲକ୍ଷ୍ୟ ହେଉଛି ଅନ୍ୟକୁ ସେବା କରିବା ଏବଂ ପରୋପକାର ସ୍ୱର୍ଗାୟ ଏବଂ ଆମର ସାମାଜିକ କାର୍ଯ୍ୟକ୍ରମରେ ଆମର ପ୍ରତ୍ୟେକ ସ୍କାଉଟ୍ ଗାଇଡ଼ ଜିଲ୍ଲା ସ୍ତରରେ ରଥଯାତ୍ରା ହେଉ ଏବଂ ଯୋରନ୍ଦା ମେଳା ହେଉ, ସବୁ ଜାଗାରେ ଢେଙ୍କାନାଳ ଜିଲ୍ଲା ଭାରତ ସ୍କାଉଟ୍ ଗାଇଡ଼ ସବୁଠାରେ କାର୍ଯ୍ୟ କରି ପୁରସ୍କୃତ ହୋଇଛନ୍ତି। ଏବଂ ଆଜି ଆମର ଏଇ କଙ୍କଡ଼ାହାଡ଼ ବ୍ଲକରେ ଆମର ପ୍ରଧାନ ଶିକ୍ଷକ କଙ୍କଡ଼ାହାଡ଼ ହାଇସ୍କୁଲର, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମର ଏହି କଙ୍କଡ଼ାହାଡ଼ ବ୍ଲକର ବିଡ଼ିଓ ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବେ ଆମର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଆମ ଜିଲ୍ଲା ଶିକ୍ଷା ଅଧିକାରୀ, ଭାରତ ସ୍କାଉଟ୍ ଗାଇଡ଼ର ଚିଫ୍ କମିଶନର ନିବେଦିତା ପାଣି ମଧ୍ୟ ଏଥିରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପରିଚାଳନା କରିଥିଲୁ, କରୁଅଛୁ। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଢେଙ୍କାନାଳ ଜିଲ୍ଲାର ରକ୍ତ ଭଣ୍ଡାରର ଆମର ଡକ୍ଟର ସାର୍, ପାଣି ସାର୍, ସେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ରହିଛନ୍ତି। ତାଙ୍କର ସମସ୍ତ ଟିମ୍ ଆମ ସହିତ ଯୋଗାଯୋଗରେ ସବୁବେଳେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ମୁଁ ମଧ୍ୟ ଜିଲ୍ଲା ସମ୍ପାଦକ ସୌଦାମିନୀ ଦାସ, ସେମାନଙ୍କୁ ଆମ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଏହି କାର୍ଯ୍ୟକ୍ରମ ଆମ ରାଜ୍ୟ ସ୍ତରରେ ଆମ ଢେଙ୍କାନାଳ ଜିଲ୍ଲାର ବ୍ଲଡ଼ ଯେଉଁ କଲେକ୍ସନ୍ ହେଇଛି, ସାର୍, ମୁଁ ଆପଣଙ୍କୁ ଏତିକି କହିବି ଯେ ଏହା ନିଶ୍ଚିତ